ମୁଁ ଆମ ପଦାରେ ହଳ ବୁଲାଉଥିଲି। ହଳ ବୁଲିବା ସମୟରେ ମୁଁ ଦେଖିଲି ଚଢ଼େଇ ଛୁଆ ଖରାରେ ଅଛନ୍ତି। ସେଥିପାଇଁ ମୁଁ ଯାଉଛି ଡାଳ ପାଖକୁ। ଏଇଠୁ ଡାଳ ଭାଙ୍ଗିକି ଚଢ଼େଇ ଛୁଆକୁ ଘୋଡ଼େଇକି ଆସିବି। ଆପଣମାନେ ଦେଖନ୍ତୁ ଚଢ଼େଇ ଛୁଆ କିପରି ଖରାରେ କଷ୍ଟ ପାଉଛନ୍ତି। ମୁଁ ବର୍ତ୍ତମାନ ଏବେ ଚଢ଼େଇ ଛୁଆକୁ ଡାଳ ଘୋଡ଼ାଇଲି। ଏଇଟା ହେଉଛି ଚଢ଼େଇ ବସା। 3ଟା ଚଢ଼େଇ ଅଛନ୍ତି। ତା ମାଆଟା ଯାଇଛି ଉଡ଼ିକି ଖାଦ୍ୟ ସଂଗ୍ରହ କରିବା ପାଇଁ। ଇଏ 3 ଜଣ ଅଛନ୍ତି। ଖରା ପଡ଼ୁଛି ଏଇଠି ଦେଖନ୍ତୁ। ଗୋଟେ ଚଢ଼େଇ ଛୁଆ ଆଁ କରିଛି ଏଇଠି। ମୁଁ ଏବେ ଚଢ଼େଇ ଛୁଆକୁ ଘୋଡ଼ାଇ ଦେଲି ଡାଳରେ। ଏ ଛାଇ